ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ନିୟୋଜିତ ଡମ୍ଫର ମାଲିକ ସଂଘର ନୂତନ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଂଘର ନିର୍ବାଚନ ଅଧିକାରୀ ସଞ୍ଜୟ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିଳ୍ପପତି ତଥା ଓଡ଼ିଶା ଷ୍ଟିଭେଡର ଲିମିଟେଡ୍ର ଅଧ୍ୟକ୍ଷ ମହିମାନନ୍ଦ ମିଶ୍ର, ସମ୍ମାନିତ ଅତିଥି ଭାବେ ପାରାଦୀପ ପରିବହନର ଲିମିଟେଡ୍ର ଅଧ୍ୟକ୍ଷ ପ୍ରଭାତ କୁମାର ନନ୍ଦୀ, ପାରାଦୀପ ପୋର୍ଟ ଷ୍ଟିଭେଡରର ଆସୋସିଏସନର ଉପସଭାପତି ସରୋଜ ଚନ୍ଦ୍ର ହାତୀ ଯୋଗଦେଇ ପାରାଦୀପ ବନ୍ଦରରେ ପରିବହନ ଜନିତ ସମସ୍ୟା ଉପରେ ଆଲୋଚନା କରିଥିଲେ। ବନ୍ଦରର ବର୍ଥଗୁଡ଼ିକୁ ମେକାନାଇଜ୍ କରାଯାଉଥିବାରୁ ଏହା ଉପରେ ନିର୍ଭର କରୁଥିବା ଡମ୍ଫର ମାଲିକ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ବର୍ତ୍ତମାନ ପ୍ରତ୍ୟେକ ଦିନ 20 ମିଲିୟନ ମେଟ୍ରିକ୍ ଟନ୍ର କାର୍ଗୋ ପରିବହନ କରୁଥିବା ଡମ୍ଫର ସଂଘ ଆଗାମୀ ଦିନରେ 40 ମିଲିୟନ ମେଟ୍ରିକ୍ ଟନ୍ରେ ପହଞ୍ଚାଇବାକୁ ମୁଖ୍ୟ ଅତିଥି ପରାମର୍ଶ ଦେଇଥିଲେ। ପରେ ଡମ୍ଫର ମାଲିକ ସଂଘର ନୂତନ ସଭାପତି ବିଜୟ କୁମାର ନାୟକ, ଉପସଭାପତି ଦିଲୀପ କୁମାର ବେହେରା, ସମ୍ପାଦକ ସୁରଜ ବାରିକ, ସହସମ୍ପାଦକ ପ୍ରମୋଦ ସାହୁ ଓ କୋଷାଧ୍ୟକ୍ଷ ଅଜୟ କୁମାର ସାମଲଙ୍କୁ ଓଡ଼ିଶା ହାଇକୋର୍ଟର ଆଡଭୋକେଟ୍ ସରୋଜ କୁମାର ମହାନ୍ତି ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ବିଜୟ କୁମାର ନାୟକ, ପ୍ରେସିଡେଣ୍ଟ ଡମ୍ଫର ଓନର ଆସୋସିଏସନ। ଆଜି ଆମର ନବନିର୍ବାଚିତ ଯେଉଁ ଭାଇମାନେ ଜିତିଛନ୍ତି ତାଙ୍କର ଆଜି ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠାନ ମାନେ ଉତ୍ସବ ଅବସରରେ ଆମର ମୁଖ୍ୟ ଅତିଥି ଭାବେ ଆମର ଓଏସ୍ଏଲ୍ର ଡାଇରେକ୍ଟର ମହିମାନନ୍ଦ ମିଶ୍ର ମହୋଦୟ ଆମ ଗହଣରେ ଉପସ୍ଥିତ ଥିଲେ। ଆଉ ଆମ ଗହଣରେ ଉପସ୍ଥିତ ଥିଲେ ଏସି କମର୍ସିଆଲ ସୁତାର ବାବୁ, ଏମ୍ଆର୍ଟିସିର ପ୍ରଭାତ ବାବୁ, ଲିବର୍ଟିର ସଫି ବାବୁ ଏବଂ ରିପ୍ଲେର ପ୍ରଦୀପ ବାବୁ। ଆଜି ଏ ଯେଉଁ ଶପଥ ଗ୍ରହଣ ଉତ୍ସବରେ ଆମେ କର୍ମକର୍ତ୍ତା ଯେଉଁ 5 ଜଣ ଶପଥ ନେଲୁ, ଆମେ ଶପଥ ନେଇଛୁ ଏଇଆ ଯେ ବିଗତ 2 ବର୍ଷ ପାଇଁ ଆମେ ଯେମିତି ଭଲ କାମ କରିବୁ, ଆମ ମେମ୍ବର ଭାଇମାନଙ୍କର ଉନ୍ନତି ହେବ, ଆମେ ସେଥିପାଇଁ ଧ୍ୟାନ ଦେବୁ। ଆପଣମାନେ ତ ଏଇ ଶୁଣିଲେ ଆମର MD ଯାହା କହିଲେ, ଯଦି ଆମେ ସମସ୍ତେ ଟିମ୍ବୋଡ଼ ଆସନ ଆଉ ଡମ୍ଫର ଆସନ ମିଳିତ ଭାବେ ଭଲ କାମ କରିବୁ, ନିଶ୍ଚିନ୍ତ ଯାହା ଚେୟାରମାନେ ଆମର ପ୍ରତିଶ୍ରୁତି ଦେଇଛନ୍ତି ବିଗତ ଦିନରେ କାମ ଆମର ସବୁବେଳ ପାଇଁ ଏଇ ଧାରାରେ ରହିବ। ଆଗାମୀ ଦିନରେ ନିଶ୍ଚିନ୍ତ କାମ ରହିବ, କାମ କିଛି ନାହିଁ। ଯଦି ଆମ ଭିତରେ କୋପରେସନ ରହି ଠିକ୍ ଆମେ ଟିମ୍ବୋଡ଼ ଆସନ ଡମ୍ଫର ଆସନ ଦିନ ମିଳିତ ଭାବେ କାମ କରିବୁ, ନିଶ୍ଚିନ୍ତ ଆମର କାମ ରହିବ, ଆମ ମେମ୍ବର ଭାଇମାନେ ଉପକୃତ ହେବେ, ଆମେ ଉପକୃତ ଭାବରେ ଆମର ଉପରେ ଯେଉଁ ନିର୍ଭର କରୁଛନ୍ତି 2000 ଡ୍ରାଇଭର ସେମାନଙ୍କର ପରିବାର ଆଉ ଆମ 500-400 ମେମ୍ବରଙ୍କର ପରିବାର ନିଶ୍ଚିନ୍ତ ଉପକୃତ ହେବେ। ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ଶେୟାର କରନ୍ତୁ।